ବଡ଼ ମଧୁପୁର ଗ୍ରାମରେ ଏକ ରାଜମହଲଟିଏ ଥାଏ। ସେ ମହଲରେ ଏକ କଞ୍ଚାଖିଆ ଡାହାଣୀଟିଏ ରହୁଥାଏ। ସେ ମହଲ ପାଖ ଦେଇ ରାତିରେ ଯିଏ ଯାଏ ସେ ତାକୁ ଗଡ଼େଇ ଗଡ଼େଇ ତା ରକ୍ତ ପିଇଯାଏ। ଦିନକର ଘଟଣା, ଗୋପାଳ ନାମକ ଏକ ଲୋକ ମାର୍କେଟିଂ କରିବା ପାଇଁ ବଜାରକୁ ଯାଇଥାଏ। ଫେରିବା ବାଟରେ ବହୁତ ରାତି ହୋଇଯାଇଥାଏ। ସେ ଡରି ଡରି ଘରକୁ ଫେରୁଥାଏ। କିନ୍ତୁ ରାତି ହେଇଗଲାଣି, କ'ଣ କରିବି? ମହଲ ବାଟରେ ହିଁ ତ ମୋତେ ଯିବାକୁ ପଡ଼ିବ। ସେ ଡାହାଣୀ ଯଦି ମୋତେ ଦେଖିଦିଏ ତାହେଲେ ତ ମୋତେ କଞ୍ଚା ଖାଇଯିବ। ହେ ଭଗବାନ, ମୋତେ ଜଲ୍ଦି ଜଲ୍ଦି ଏ ରାସ୍ତା ପାର କରି ଯିବାକୁ ପଡ଼ିବ। କୁଆଡ଼େ ଯାଉଛୁ ଗୋପାଳ? ମୋ ପାଖକୁ ଆ। ନାଇଁ ନାଇଁ, ମୋତେ ଛାଡ଼ିଦିଅ। ମୁଁ ଆଉ କେବେ ଏ ମହଲ ବାଟରେ ଆସିବିନି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ଛାଡ଼ିଦିଅ ଦୟାକରି। ଘରେ ମୋର ପିଲା ଛୁଆ ଅଛନ୍ତି। ବାଟରେ କେବେ ଆସିବିନି। ମୋ ମହଲ ବାଟରେ ଆଜି ଯାଏଁ ଯିଏ ବି ଆସିଛନ୍ତି କେହି ମୋ ହାତରୁ ଖସି ଯାଇନାହାନ୍ତି। ତୁ କେମିତି ଖସିଯିବୁ ଗୋପାଳ? ଓ ବ୍ରଜ ଭାଇ, କାଲିକା ଘଟଣା ବିଷୟରେ କିଛି ଜାଣିଲେ କି ନାହିଁ ମ? କ'ଣ ହେଲା ଶ୍ୟାମ ଭାଇ? ମୋତେ କିଛି କହିଲେ ତ ମୁଁ ଜାଣିବି ନା। ଆମ ସାହିର ଗୋପାଳ କାଲି କିଛି ମାର୍କେଟିଂ ପାଇଁ ଯାଇଥିଲା। ଫେରିବା ବେଳେ ବହୁତ ରାତି ହେଇଯାଇଥିଲା। ସେ ରାଜମହଲ ବାଟ ଦେଇ ଘରକୁ ଫେରୁଥିଲା। ସେ କଞ୍ଚାଖିଆ ଡାହାଣୀ ଗୋପାଳକୁ ମାରିକି ଖାଇଗଲା। ଆମକୁ ବହୁତ ଡର ଲାଗୁଛି। ବ୍ରଦ ଭାଇ, ତ୍ୟାମ ଭାଇ ଯାହା କହୁଛନ୍ତି ସବୁ ତତ କଥା କହୁଛନ୍ତି। ଆମେ କାଲି ନିଦ ଆଖିଲେ ସବୁ ଦେଖିଛେ। ମୋତେ ବହୁତ ଡର ଲାଗୁଛି। ଏତେ ବଡ଼ ଘଟଣା ଘଟିଗଲା। ଜଲ୍ଦି ଆମକୁ ତାନ୍ତ୍ରିକ ବାବା ପାଖକୁ ଯିବାକୁ ପଡ଼ିବ। ବାବା ବାବା, ତମେ ଆମ ଗାଁକୁ ରକ୍ଷା କର ବାବା। ଆରେ ଶ୍ୟାମ, କ'ଣ ହେଇଛି? ମୋତେ କଥାଟା ଟିକେ ଖୋଲିକି ତ କହ। ଆଉ କ'ଣ କହିବି ବାବା? ଆମ ଗାଁ ମୁଣ୍ଡ ରାଜମହଲରେ ଗୋଟେ ଡାହାଣୀ ରହୁଛି। ରାତିର ସେ ରାସ୍ତାରେ ଚଲାବୁଲା କରିତେ ଦେଉନି। ଯିଏ ବି ସେ ମହଲ ଆଗକୁ ଯାଉଛି ସେ ତାକୁ ମାରି ଦେଉଛି। ଏହାର କିଛି ତ ଉପାୟ କରନ୍ତୁ ବାବା, ନହେଲେ ଆମ ଗାଁ ପୁରା ଶ୍ମଶାନ ହେଇଯିବ। ଆମେ ବହୁତ ଦୂରରୁ ଆପଣଙ୍କ ପାଖକୁ ଦୌଡ଼ିକି ଆସିଛେ ବାବା। ଆମ ଗାଁକୁ ରକ୍ଷା କରନ୍ତୁ। ମୁଁ କଥା ଦେଉଛି, ତମ ଗାଁକୁ ମୁଁ ରକ୍ଷା କରିବି। ମୋ ପଛେ ପଛେ ତମେମାନେ ସବୁ ଆସ, ଆଉ ମହଲଟିକୁ ମୋତେ ଦେଖେଇ ଦିଅ। ମୁଁ ଅଘରୀ। ବାବା ବାବା, ରହିଯାଆନ୍ତୁ ରହିଯାଆନ୍ତୁ, ଏଇଟା ସେ ମହଲ। ହଉ ହଉ ହଉ, ଡରିବାର କିଛି ନାହିଁ, ମୁଁ ଅଛି। ବାବା ବାବା, ଆମକୁ ବହୁତ ଡର ଲାଗୁଛି ବାବା। ଡରିବାର କିଛି ନାହିଁ, ମୁଁ ଅଘରୀ। ମୁଁ ଅଘରୀ। ଆରେ ଶ୍ୟାମ ଭାଇ, ଚାଲ ଚାଲ ଆମେ ଏଠୁ ପଳେଇବା, ନହେଲେ ଆମେ ସମସ୍ତେ ମରିଯିବା। ଓମ୍ କ୍ଳିଂ ଗ୍ଲିଂ ଚାମୁଣ୍ଡାୟ ସ୍ୱାହା ସ୍ୱାହା। ଆରେ ଏମାନେ ତ ମୋ କଥା କିଛି ଶୁଣୁନାହାନ୍ତି। ଚାଲରେ ଭାଇମାନେ ଚାଲ, ଡାହାଣୀ ଆସିବା ଟାଇମ୍ ହେଇଗଲାଣି। ଭାଇ, ନିଜେ ବଞ୍ଚିଲେ ବାପର ନାଁ। ଓମ୍ କ୍ଳିଂ ମିଳିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଳିଂ ମିଳିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଳିଂ ମିଳିଂ ଚାମୁଣ୍ଡାୟ ସ୍ୱାହା। ତମେ ମାନେ ତାହେଲେ ମତେ ମାରିବା ପାଇଁ ତାନ୍ତ୍ରିକ ନେଇ ଆସିଛ? ମୁଁ ତମ ସମସ୍ତଙ୍କୁ ଖାଇଦେବି। ତୁ ତୁରନ୍ତ ଏ ରାଜପ୍ରସାଦ ଛାଡ଼ି ଚାଲିଯା, ନହେଲେ ମୋ ମନ୍ତ୍ର ବଳରେ ତତେ ମୁଁ ଧ୍ୱଂସ କରିଦେବି। ତୋର ଯାହା କରିବାର ଅଛି କର, ମୁଁ ଏବେ ତମ ସମସ୍ତଙ୍କୁ ଖାଇଦେବି। ଆରେ କଞ୍ଚାଖିଆ ଡାହାଣୀ, ତତେ ମୁଁ ଭଲରେ ବୁଝେଇଲି, ତୁ ବୁଝିଲୁ ନାହିଁ। ଏବେ ନିଜେ ମରିକି ପଡ଼ିଲୁ ନା? ନିଜ ମୂର୍ଖାମିର ଶିକାର ହେଲୁ ତୁ ନିଜେ।
धन्यवाद बाबा। आमे आपणक ऋण ए जन्म केबे सुझी पारुनी। तमे आम गाँ को रक्षा कर बाबा। हाय साଙ୍ଗमाने, आम भिडियोटी केमती लागिला? जदि भिडियोटी भल लागिथिबो आम चैनल को सब्सक्राइब करने को जमार भी भूलिबे नहीं।